କାହାକୁ କିଛି କଥା କହିବା ଆଗରୁ 1000 ବାର ଭାବି ଚିନ୍ତିକି କୁହନ୍ତୁ ଯେ ମୋ କଥା ଶୁଣିଲା ପରେ ତାକୁ ଖୁସି ଲାଗିବ କି ଦୁଃଖ। ନମସ୍କାର, ଜୟ ଜଗନ୍ନାଥ। ୱେଲକମ୍ ବ୍ୟାକ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସିଦ୍ଧି ପୂଜା ସେଲ୍ଫଫୁଲ୍ ଷ୍ଟୋରୀ। ଆସନ୍ତୁ ଆଜିର ସୁନ୍ଦର ମୋଟିଭେଶନାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଆଜିର ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜ୍ଞା, ଜଣେ ବାପାଙ୍କର ଦୁଃଖ କିଏ ବା ବୁଝିବ? ଆଜ୍ଞା, ଗାଁର ପୁଅ ସହରରେ ରହିଲେ ସମସ୍ତେ ତାକୁ ପଚାରନ୍ତି, ତୁ କ'ଣ କରୁଛୁ? ତୋର ମାସକୁ ରୋଜଗାର କେତେ? ଘର ହେଲାଣି କି ନାହିଁ? ଛୁଆମାନେ ପାଠ ପଢ଼ିଲେଣି କି ନାହିଁ? ଏମିତି ଅନେକ ପ୍ରଶ୍ନ ପଚାରନ୍ତି। ଏତେ ସବୁ ପରେ ବି କେହି ଜଣେ ବି ପଚାରନ୍ତି ନାହିଁ ଯେ ତୁ ଏତେ କମ୍ ପଇସାରେ ତୁ ତ ପରିବାରକୁ କେମିତି ଚଳାଉଛୁ? ତୁ ତ ନିଜ ଦେହର ଯତ୍ନ ନେଉଛୁ କି ନାହିଁ? ତୁ ଠିକ୍ ଟାଇମ୍ରେ ଖିଆପିଆ କରୁଛୁ କି ନାହିଁ? ହେଲେ ସେଠି ବସିଥିବା କିଛି ଲୋକ କୁହନ୍ତି, ହେ ୟାର କ'ଣ ବା ଦୁଃଖ? ଇଏ ତ ସହରରେ ବହୁତ ଖୁସିରେ ଚଳୁଛି ନା। ହେଲେ ପରିବାର ଚଳାଉଥିବା ଜଣେ ବାପାଙ୍କର ଦୁଃଖ ଏଠି କିଏ ବା କାହିଁକି ବୁଝିବ? ଆଜ୍ଞା, ମନ କଥା ବୁଝିବା ପାଇଁ ଏଠି ଲୋକଙ୍କର ଅଭାବ ଅଛି ଏବଂ ହୃଦୟର ଦୁଃଖ ବୁଝିବା ପାଇଁ ଏଠି ମାନବିକତାର ଅଭାବ ଅଛି। ଏହା ହିଁ ଜଣେ ଗରିବ ବାପର ମନର କଥା। ଆଜ୍ଞା, ଏଠି ସମସ୍ତେ ଧନକୁ ଦେଖନ୍ତି, ମନକୁ ନୁହେଁ। ଯଦି ମଣିଷ ତାର ମନକୁ ବୁଝିପାରିଥାନ୍ତା ନା, ତେବେ ଯେଉଁ ଜିନିଷ ଗାଁରେ ମାଗଣାରେ ମିଳୁଛି ତାକୁ ସହରରେ ପଇସା ଦେଇ କିଣିବାକୁ ପଡ଼ନ୍ତା ନାହିଁ। ତେଣୁ କାହାକୁ କିଛି କହିବା ଆଗରୁ 1000 ବାର ଭାବି ଚିନ୍ତିକି କୁହନ୍ତୁ ଯେ ସହରରେ ସେ କେତେ କଷ୍ଟରେ ଚଳୁଛି ବୋଲି। ଆଜି ପାଇଁ ଏତିକି, ରହୁଛି। ଜୟ ଜଗନ୍ନାଥ।